ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। ହେଲେ ଖାଁ ଖାଁ ଶୈବାଳୟ, ନା ଆଗ ଭଳି ଗହଳି ଚଳି ଅଛି, ନା ଭକ୍ତଙ୍କ ଭିଡ଼ ଅଛି। ଆଜିର ଦିନରେ ଚଳଚଞ୍ଚଳ ହୋଇଉଠେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ଚଳିତ ବର୍ଷ କରୋନା ପାଇଁ ସବୁ ଫିକା ପଡ଼ିଛି। ପ୍ରତିବର୍ଷ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ହବିଷ୍ୟାଳୀ ପଞ୍ଚତୀର୍ଥରେ ସ୍ନାନ କରି ରାଇ ଦାମୋଦର ପୂଜା କରିଥାନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଭୁବନେଶ୍ୱର ଧର୍ମଶାଳାରେ ନାହାନ୍ତି ହବିଷ୍ୟାଳୀ, ଆଉ ବନ୍ଦ ରହିଛି ଧର୍ମଶାଳା। କେବଳ ଲିଙ୍ଗରାଜ ମନ୍ଦିର ନୁହେଁ, ଆଠଗଡ଼ ପ୍ରସିଦ୍ଧ ଧବଳେଶ୍ୱର ପୀଠରେ ବି ପ୍ରଥମ ସୋମବାରରେ କେବଳ ନୀତିକାନ୍ତି କରାଯାଇଛି। ସେପଟେ ରାୟଗଡ଼ାର ବାଲୁଙ୍ଗେଶ୍ୱର ମନ୍ଦିରରେ ମଧ୍ୟ ଭକ୍ତଙ୍କୁ ଦର୍ଶନ ବାରଣ ଥିବାବେଳେ କରୋନା କଟକଣାରେ କରାଯାଇଛି ପୂଜାର୍ଚ୍ଚନା। ପ୍ରଥମ ସୋମବାର ତେଣୁ ଆମକୁ ଆସିବାକୁ ହେଉଛି, ଭିତରକୁ ଯାଉନୁ ବୋଲି ଆମକୁ ଟିକେ ମନ ଖରାପ, ବାହାରୁ ଆମେ ଟିକେ କରୁଥିବୁ। ଆପଣମାନେ ବି ଜାଣିଥିବେ ଯେ ଆଜି COVID-19 ଯେଉଁ ଅବସ୍ଥା, ସେଥିପାଇଁ ପ୍ରତ୍ୟେକ ଲୋକ ତାଙ୍କ ଘରେ ରହିକରି ଯେଉଁ ହବିଷ କରନ୍ତି, ରାଇ ଦାମୋଦର ବେଶ ମହାପ୍ରଭୁଙ୍କୁ ରୁହେ ହବିଷ କରନ୍ତି, ସେ ହବିଷ ନିଜ ଘରେ ରହି ମହାପ୍ରଭୁଙ୍କୁ ଡାକି ହବିଷ କରୁଛନ୍ତି। ହଜାର ହଜାର ବର୍ଷ ଧରି ଯେଉଁଭଳି ଭାବରେ ଆମର ନୀତିକାନ୍ତି କରିଆସୁଛୁ, ଏଇ କାର୍ତ୍ତିକ ମହାପବିତ୍ର ସୋମବାର ତିଥିରେ ଆମର ମଙ୍ଗଳା ଆଳତୀ ଖେଚଡ଼ି ଲାଗୁ ହୋଇଛି, ବାବାଙ୍କର ପହୁଡ଼ ବି ଖୋଲା ହୋଇଛି ରାତ୍ର 4ଟାରୁ। ସ୍ନାନ କାର୍ଯ୍ୟ ସରି ବାବାଙ୍କୁ ମଙ୍ଗଳା ଆଳତୀ ଖେଚଡ଼ି ଲାଗି କରାହୋଇଛି। ତେଣୁ ବାବାଙ୍କ ପୀଠରେ ବାବାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତ ସେବାୟତ ବାବାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଭକ୍ତମାନେ କିଭଳି ଭାବରେ ତାଙ୍କର ରୋଗମୁକ୍ତ ହେବେ, ଏଇ କରୋନା ମହାମାରୀରୁ ବଞ୍ଚିକରି ବାବାଙ୍କୁ ଆଗାମୀ ଦିନରେ ଦର୍ଶନ ଦେବେ, ସେଥିପାଇଁ ସେବା ଚାଲିଛି ବାବାଙ୍କ ଧବଳେଶ୍ୱର ପୀଠ ଉପରେ। ଆଜି ଆମେ ମନ୍ଦିର ବନ୍ଦ କରିଛୁ, ବାହାରେ ବସିଛୁ, ଆଉ ଲୋକମାନେ ବହୁତ ଆସୁଛନ୍ତି, ଆସିକି ଏଠି ନଡ଼ିଆ କଦଳୀ ଭୋଗରାଗ ସବୁ ଥୋଇକି ପଳେଇ ଯାଉଛନ୍ତି। ଆମେ ଜଗିଛୁ, ଯଦି ଆମକୁ ଅନୁମତି ମିଳିଥାନ୍ତା ତାହେଲେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଥାନ୍ତୁ ଏବଂ ଆମେ ଅଳ୍ପ ଅଳ୍ପ ଲୋକଙ୍କୁ ଛାଡ଼ିଥାନ୍ତୁ। ସେହିପରି ଶ୍ରୀକ୍ଷେତ୍ରରେ କାର୍ତ୍ତିକ ସୋମବାର ପାଇଁ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। କରୋନା କଟକଣା ପାଇଁ ଏଥର ହବିଷ୍ୟାଳୀଙ୍କୁ ପୁରୀ ଆସିବା ମନା କରାଯାଇଥିବା ବେଳେ ଭକ୍ତମାନଙ୍କୁ ସିଂହଦ୍ୱାରରୁ ଦର୍ଶନର ବ୍ୟବସ୍ଥା କରାଯାଇଛି। ତେବେ ହବିଷ ଖାଇ ନିଷ୍ଠାର ସହ ବ୍ରତ ପାଳନ କରୁଛନ୍ତି ହବିଷ୍ୟାଳୀ। ଧାର୍ମିକ ମାସ ହେଉଛି କାର୍ତ୍ତିକ ମାସ, ବ୍ରତ ରଖି ନିଷ୍ଠାର ସହକାରେ ପାଳନ କରାଯାଏ। ପ୍ରତିବର୍ଷ କାର୍ତ୍ତିକ ମାସ ସୋମବାରରେ ଶୈବାଳୟମାନଙ୍କରେ ବହୁ ଭିଡ଼ ହୁଏ, ହେଲେ ଏଥର ମହାମାରୀ ଭକ୍ତ ଓ ଭଗବାନଙ୍କ ମିଳନରେ ବାଧା ସାଜିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।